ସର୍ବବୃହତ ମଧୁର ଜଳ ହ୍ରଦ ଲୋକଟାକ କେଉଁଠାରେ ଅଛି? ଉତ୍ତର ମଣିପୁର। ଟୁଟି ଦ୍ୱୀପ କେଉଁ ଦେଶରେ ଅବସ୍ଥିତ? ଉତ୍ତର ସୁଦାନ। ଭାଇବ୍ରାଣ୍ଟ ଭିଲେଜ କେଉଁ ସୀମାନ୍ତ ଗ୍ରାମର ବିକାଶ ପାଇଁ ଉଦ୍ଦିଷ୍ଟ? ଉତ୍ତର ଭାରତ ଚୀନ ସୀମା। ଭାରତର ବୃହତ୍ତମ ନଦୀ ଅବବାହିକା ବା ରିଭର ବେସିନ୍ କେଉଁଟି? ଉତ୍ତର ଗଙ୍ଗା ବ୍ରହ୍ମପୁତ୍ର ମେଘନା। ସାଇବର ନିୟମ 2026 କେଉଁ କ୍ଷେତ୍ରକୁ ନିୟନ୍ତ୍ରଣ କରିବ? ଉତ୍ତର ଅନଲାଇନ୍ ଗେମିଂ। ଆସାମର କେଉଁ ଚାଉଳକୁ ଜିଆଇ ଟ୍ୟାଗ ମିଳିଛି? ଉତ୍ତର ଜୋହା ଚାଉଳ ବା ଜୋହା ରାଇସ୍। କେଉଁ ବ୍ୟାଙ୍କର ଏମ୍ଡି ଏବଂ ସିଇଓ ଭାବେ ବିଭା ପାଦଲକର ପୁନଃନିଯୁକ୍ତ ହୋଇଛନ୍ତି? ଉତ୍ତର HDFC ଲାଇଫ୍। IPL 2026ରେ 50 ବଲରୁ କମ୍ ସମୟରେ 2ଟି ଶତକ ମାରିବାର ରେକର୍ଡ କିଏ କରିଛନ୍ତି? ଉତ୍ତର ଅଭିଷେକ ଶର୍ମା। ଭାରତର କେଉଁ ଲ୍ୟାବ୍ ଖାଦ୍ୟ ପରୀକ୍ଷା ପାଇଁ 34ଟି ମାଇକ୍ରୋବାୟୋଲୋଜି ଲ୍ୟାବ୍ ସ୍ଥାପନ କରୁଛି? ଉତ୍ତର FSSAI। ଅପରେସନ୍ କ୍ରିଷ୍ଟାଲ ଫୋର୍ଟ୍ରେସ୍ କେଉଁ ନିଶାଦ୍ରବ୍ୟ ଚୋରା ଚାଲାଣ ରୋକିବା ପାଇଁ ଉଦ୍ଦିଷ୍ଟ? ଉତ୍ତର ମେଥାମ୍ଫେଟାମିନ୍। ପରିବେଶ ସୁରକ୍ଷା ପାଇଁ ଭାରତରେ କେଉଁ ଟ୍ରିବ୍ୟୁନାଲ କାମ କରେ? ଉତ୍ତର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ।